ସମସ୍ତଙ୍କୁ ନମସ୍କାର। ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆଲୋଚନା କରୁଛେ। ପୂର୍ବ ଭିଡ଼ିଓରେ ଆମେ ବସ୍ତୁ ଓ ପଦାର୍ଥର ଭୌତିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ରାସାୟନିକ ପରିବର୍ତ୍ତନରେ ବସ୍ତୁ ଓ ପଦାର୍ଥର କ'ଣ ପରିବର୍ତ୍ତନ ଘଟୁଛି ଦେଖିବା ଓ ବୁଝିବା। ସେଥିପାଇଁ ଆମକୁ ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ବତୀ ବା ମହମବତୀରେ ଉତ୍ତପ୍ତ କରିବା। ଏହାଦ୍ୱାରା ମ୍ୟାଗ୍ନେସିୟମ୍ ପାତଟି ଉଜ୍ଜ୍ୱଳ ଓ ଆଲୋକ ଦେଇ ଜଳି ଉଠିବ ଏବଂ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥରେ ପରିଣତ ହୋଇଯିବ। ଏହାର ରାସାୟନିକ ନାମ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଅନ୍ୟ ଏକ ପରୀକ୍ଷା ମାଧ୍ୟମରେ ଦେଖିବା। ସେଥିପାଇଁ ଗୋଟିଏ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣର ପରିଷ୍କାର ଜଳ ମିଶାଇବା। ଦେଖିବା ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ ଏବଂ ଶେଷରେ ଏହା କଲି ଚୂନରେ ପରିଣତ ହୋଇଯିବ। ଏହି ସ୍ୱଚ୍ଛ ଚୂନ ପାଣିରୁ ଅଳ୍ପ ଅନ୍ୟ ଏକ ପାତ୍ରରେ ଢାଳି ନେବା ଓ ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଳି ବୁଡ଼ାଇ ତାକୁ ଫୁଙ୍କିବା। କିଛି ସମୟ ପରେ ଦେଖିବା ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହୋଇଯାଇଛି ଏବଂ ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ। ଏହି ପଦାର୍ଥଟି ଦାନା ସଦୃଶ ଗୋଟିଏ ନୂତନ ପଦାର୍ଥ ହୋଇଯିବ। ଏହାର ରାସାୟନିକ ନାମ କ୍ୟାଲସିୟମ୍ କାର୍ବୋନେଟ୍ ଅଟେ। ଏହା ମଧ୍ୟ ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଆଉ ଏକ ଉଦାହରଣ ଦେଖିବା ଯେ ଗୋଟିଏ ଷ୍ଟିଲ୍ ଚାମଚରେ ଅଳ୍ପ ଚିନି ନେଇ ତାକୁ ଗରମ କରିବା। ଚିନିଟି ପ୍ରଥମେ ହଳଦିଆ ଓ ତାପରେ ବାଦାମୀ ରଙ୍ଗ ଏବଂ ଶେଷରେ ଏହା କଳା ରଙ୍ଗ ପଡ଼ିଯିବ। ବର୍ତ୍ତମାନ ଥଣ୍ଡା କରି ଏହାକୁ ଚାଖିଲେ ତାହା ଆଉ ମିଠା ଲାଗିବ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ଚିନି ଆଉ ଚିନି ହୋଇ ରହିବ ନାହିଁ, ଏହା ଅନ୍ୟ ଏକ ପଦାର୍ଥରେ ବଦଳି ଯାଇଥାଏ। ଏହାର ରାସାୟନିକ ନାମ ହେଉଛି ଚିନି ଅଙ୍ଗାର। ଏହାକୁ ଆଉ ଚିନିରେ ଆମେ ପରିଣତ କରିପାରିବା ନାହିଁ। ସେହିପରି ଅନ୍ୟ ଏକ ପରୀକ୍ଷାରେ ଦେଖିବା। ସେଥିପାଇଁ ଆମକୁ ଏକ ପରୀକ୍ଷା ନଳୀ ନେବା। ସେହି ପରୀକ୍ଷା ନଳୀରେ କିଛି ଦାନା ବାନ୍ଧିଥିବା ତୁତିଆ ନେଇ ଆସ୍ତେ ଆସ୍ତେ ତାକୁ ଗରମ କରିବା। ପ୍ରଥମେ ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ ଏବଂ ସେଥିରୁ ବାହାରି ଯାଇଥିବା ଜଳୀୟବାଷ୍ପ ଥଣ୍ଡା ହୋଇ ପରୀକ୍ଷା ନଳୀର ଉପରି ଭାଗରେ ଛୋଟ ଛୋଟ ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ସେ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳ ଭାଗରେ ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ ହେଉଛି କପର ଅକ୍ସାଇଡ଼୍। ଏଥିରୁ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ। ଏହା ମଧ୍ୟ ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ବର୍ତ୍ତମାନ ଆମେ ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିପାରିଲେ ଯେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଗୁଡ଼ିକରେ ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଅଟେ। ଯେପରି ଲୁହାରେ କଳଙ୍କି ଲାଗିବା, କ୍ଷୀର ଛିଣ୍ଡି ଛେନା ହେବା ଇତ୍ୟାଦି ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ତେବେ ଆଶା କରୁଛି ସମସ୍ତେ ବସ୍ତୁ ଓ ପଦାର୍ଥର ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ